ଚାଲନ୍ତୁ ଆଜି ବନେଇବା ଆଳୁ କ୍ୟାପ୍ସିକମର ଏକ ଶୀଘ୍ର ବନିଯାଉଥିବା ସବଜି। ଗୋଟେ କଡ଼େଇରେ କିଛି ତେଲ ନେବା। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ ଏବଂ ସେଲୋ ଫ୍ରାଏ ବି କରିପାରିବେ। ମୁଁ ଆଳୁ ଗୁଡ଼ାକୁ ଏମିତି ଛୋଟ ଛୋଟ କାଟି ନେଇଛି। ମୁଁ ଏଠି ଆଳୁ ଗୁଡ଼ାକୁ ଡିପ୍ ଫ୍ରାଏ କରିଦେଉଛି। ଯଦି କେହି ଗେଷ୍ଟ ଆସନ୍ତି ଖବର ନ ଦେଇ, ତାହେଲେ ଆପଣ ଜଲ୍ଦି ସେ ବନେଇ ପାରିବେ ଆଳୁ କ୍ୟାପ୍ସିକମ ସବଜି। ଏଠି ଦେଖନ୍ତୁ ଆଳୁ ଗୁଡ଼ାକୁ ହାଲକା ରେଡ୍ କଲର୍ ଆସିଗଲା ଯେ ଏବେ ଏହାକୁ କାଢ଼ି ନେବା। ଏଠି ମୁଁ ଆଳୁ ଗୁଡ଼ାକୁ ଡିପ୍ ଫ୍ରାଏ କରିଦେଇଥିଲି। ଆପଣମାନେ ଚାହିଁଲେ ଯଦି ଆଳୁ ଗୁଡ଼ାକୁ ସେଲୋ ଫ୍ରାଏ ମଧ୍ୟ କରିପାରିବେ, ଫ୍ରାଏ ବି କରିପାରିବେ। ସେଇ କଢ଼େଇରେ କିଛି ସୋରିଷ ତେଲ, 2ରୁ 3 ଚାମଚ ସୋରିଷ ତେଲ, କଟା ଜିରା, କାଟି ରଖିଥିବା ପିଆଜ ଦେଇକି ଭଲ ଭାବରେ ଭାଜି ନେବା। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେତେବେଳେ ଟିକେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ 2ଟି ମୁଁ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। 4ଟି ଆଳୁ ପାଇଁ 2ଟି ଟମାଟୋ ବ୍ୟବହାର କରିଥିଲି। ମିଡିୟମ ସାଇଜର ଆଳୁ ଲୁଣ ପକେଇ ତାକୁ ଟିକେ ନାଡ଼ି ଦେବା। ଟମାଟୋ ପଡ଼ିବ ତ ଲୁଣ ତା ସାଙ୍ଗରେ ଯିବ। ଟମାଟୋ ଯେଠି ଲୁଣ ସେଠି। ତାକୁ ଟିକେ ଭଲ ଭାବରେ ଭାଜିଦେବା ଯେପରିକି ଅଦା ଆଉ ରସୁଣର ସ୍ମେଲ୍ ଆସିବ ନାହିଁ। ବେସିକ୍ ମସଲା ପକେଇବା, ଯେମିତି ଜିରା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ। ତାପରେ ଟିକେ ଗୋଳେଇ ସାରି ତାପରେ କାଟି ରଖିଥିବା କ୍ୟାପ୍ସିକମକୁ ଦେଇଦେବା। ଏଠି ମୁଁ କ୍ୟାପ୍ସିକମକୁ ଛୋଟ ଛୋଟ କାଟିକି ନେଇଛି। କ୍ୟାପ୍ସିକମକୁ ଦେଇ ସାରିଲା ପରେ ତାକୁ ଟିକେ ଭାଜିଦେବା। ତାପରେ ମୁଁ ଏଠି ନାଲି କାଶ୍ମୀରୀ ରେଡ୍ ଚିଲି ଦେବା ପାଇଁ ଭିଜେଇଥିଲି, ସେଥିପାଇଁ ଟିକେ ପକେଇ ଦେଇଥିଲି। ଆଉ ଟିକେ ହିଙ୍ଗ ପକେଇ ଦେଇଥିଲି। ହିଙ୍ଗୁ ପକେଇ ସାରିବା ପରେ ଆଳୁ ଗୁଡ଼ାକୁ ଭାଜି ରଖିଥିବା ଆଳୁ ଗୁଡ଼ାକୁ ଦେଇଥିଲେ। ଆଳୁ ଗୁଡ଼ାକୁ ଟିକେ ମସଲା ସାଙ୍ଗରେ କଷିଦେବା। ଭଲସେ ଆଳୁ କ୍ୟାପ୍ସିକମ କଷି ହେଲା ପରେ ତା ଉପରେ ଟିକେ ପାଣି ଦେବା। ସେଥିରେ ଟିକେ ପାଣି ଦେବା ଯେମିତିକି ଆଳୁ ଗୁଡ଼ାକୁ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ମୁଁ ଏଠି ସ୍ଲୋ ଫ୍ଲେମ୍ରେ 5-10 ମିନିଟ୍ ଆଳୁ ଗୁଡ଼ାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ ବଢ଼ିଆ ସେ ପ୍ରସ୍ତୁତ ହୋଇଗଲା ଆଳୁ କ୍ୟାପ୍ସିକମ ସବଜି। କେମିତି ଲାଗୁଛି କମେଣ୍ଟରେ